नीलगिरी थाना अधीन टणकाउ और बाउंशपणिया ग्राम से दुईटी भालू प्रवेश करी छह जनकु लहुलुहाण करिछन्ति। कुळठिया अभयारण्य रेंज अधीन टणका ग्राम से चारि जन गुरुतर होइथिबा बेले नीलगिरी वन विभाग रेंज अधीन बाउंशपणिया ग्राम दुई जन गुरुतर होइछन्ति। समस्त गुरुतरंकु नीलगिरी मेडिकल रे भर्ती कराजायथिबा जणापडिछि। तबे आक्रमण करी भालू दुईटी जंगलकु फेरि जायछन्ति। उभय वन विभाग पक्षरु घटनास्थलकु जाई तदंत करिथिबा सूचना देइछन्ति वन विभाग अधिकारी। नीलगिरीरु कपिल सामलक रिपोर्ट अभय न्यूज। ଫୁଲ ତୋଳି କରି ହେଇଛି ଫୁଲ ତୋଳିକି ଆସିକି ଅଞ୍ଜ ପାଖରେ କହିଛୁ ମୁଁ ଘୁଡ଼ା କରିକି ତଳ ସାରିଗଲି। ଆଉ ସେହିବେଳରେ କି ସେଇଠି ଜଳଧର ବିଶ୍ୱାଳ ଆଉ ତା ସ୍ତ୍ରୀ ଦୁଇ ଜଣ ସେଠି ସେ କ'ଣ ସେଇ ଫୁଲ ତୋଳୁଥିଲେ ସେ ଆଗେ ଆଟାକ୍ କଲା ସେଇଠି ସେଠୁ ଆସିକିରି ସେଇ ବାଟେ ଆମେ ବାଡ଼ି ଭିତର ବାଟ ପାସ୍ କରିକି ଆସିକି ଭାଇକି ମୋ ସାନ ଭାଇକି କହୁଛୁ କହୁନି ଯେ କ'ଣ ସେଠି ଘୁଡ଼ା ଡାକୁଛନ୍ତି ସେ କହିଲା ଯେ ଭାଲୁ ଆସିଛି ମୁଁ ତାହେଲେ ଘରକୁ ପଳ ତାକୁ କହିନି ଘରକୁ କ'ଣ ସାନ ଭାଇ ଗୋଟେ ଯାଇଥିଲା ଫୁଲ ତୋଳିତେ ଗଲା ତାକୁ ଘୁରି କରିଦେଲି ସିଏ ଦୌଡ଼ିକି ଆସିଲା ତାହା ପାଇଁ ମୁଁ ଟିକେ ଅପେକ୍ଷା କରିବା ମଝିଆ ଭାଇ ଯେଉଁ ଥିଲା ସେଇଠି ସେ ତାକୁ ଆଗେ ବଡ଼ଟା ଆକ୍ରମଣ କରିଛି ତାକୁ ତାପରେ ଆଉ ଗୋଟେ ଆସିଛି ମୋ ପାଖକୁ ଭାଇଟା ଦେବା ପାଇଁ କେତେଟା ଭାଲୁ ଥିଲେ ଦୁଇଟା ଭାଲୁ ଦୁଇ ଜଣ ଥିଲେ ଏବଂ ଆକ୍ରମଣକୁ କେତେ ଜଣ ଆପଣ ଗାଁରେ କେତେ ଜଣଙ୍କୁ ଆକ୍ରମଣ କରିଥିଲେ ବର୍ତ୍ତମାନ ଭାଲୁ କେତେ ଜଣ ଆମ ଗାଁରେ ଚାରି ଜଣଙ୍କୁ ଆକ୍ରମଣ।